ଭିଡ଼ିଓ ହେଉଛି ବର୍ତ୍ତମାନ କହ ମୁଁ ନୂଆ କରି ଦୋକାନ ଆରମ୍ଭ କରିଛି ଯାହା ହଉ ଏଇ ଡିସେମ୍ବର 25ରେ କାମ କରି ଷ୍ଟାର୍ଟ ହେଲା ନା ନା ଏଇଟା ଫାଷ୍ଟ ଭଲ କରି କହିନା ହୁଏ ନା ତ କହ ଆଜି ଆମ ଘରେ ଚାଟ୍ ହେଉଛି ଖିଆ ଆଜ୍ଞା କହ ଖରା ବେଳେ ମୁଁ ସବୁ ପାମ୍ପଡ଼ ଖାଇଦେଇଛି ମୋ ବାପା ମୋ ପାଇଁ ଚାଟ୍ ବ୍ୟବସ୍ଥା କଲେ କହୁନୁ କେନେ କିଛି କହ କେବେ ଚାଟ୍ ଖିଆହବ କାକୁଡ଼ି ପିଆଜ ଧନିଆ ପତ୍ର କଟା ହେଇଛି କହୁନ ଗାଜର କଟା ହେଇଛି ବିଟା ମାର୍କେଟରେ ମିଳିଲାନି ପାମ୍ପଡ଼ ଯଦି କାହାକୁ ଦୁଇଟା ରଖୁଥାନ୍ତୁ ନା ଆର ନାଇଁ ଜମା ନା ନାଇଁ ନା ଲାଗବେ ଭାଷା ଶୁଣେଇବି ଚୁନା କଥା ଯେ କାହାକୁ ଚୁନା କଥା ଯେ ଓଡ଼ିଆ କଥା କୁହ ଏ ଚୁନା ପାମ୍ପଡ଼ ଡବାର ଅଛି ନାଇଁ ସବୁ ଭାଇ ଆଣିଛି ପରା ହାଇ ହାଇ ତୁ କିସ କହୁଛୁ ସବୁ ଦେଖା କହ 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 କହି ଚାମୁଚ ମୁଁ ଖାଇମି ବର୍ତ୍ତମାନ ପାମ୍ପଡ଼ ଜମା ନାହିଁ ଆଣ ପାମ୍ପଡ଼।